ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅଶ୍ୱିନ ବାଡ଼ତ୍ୟା। ମୁଁ ପ୍ରଦୀପ ସାହୁ ବାବୁକୁ ପଚାରୁଛି, ଭାଟେଣା 2ରେ ଯେଉଁ ବର୍ତ୍ତମାନ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଗୋଟେ ଶ୍ରମିକର, କାରଖାନାରେ କାମ କରୁଥିବା ସମୟରେ ଆପଣଙ୍କ ହସ୍ପିଟାଲରେ ଟ୍ରିଟମେଣ୍ଟ ନିଆଯାଉଥିଲା, ସେ ପରିବାରକୁ ତମେ କି ପ୍ରକାର ଆଶା ଦେଇଥିଲ? ତମ ଶ୍ରମିକ ଭଲ ହେଇଯିବ, ତମ ଲୋକ ଭଲ ହେଇଯିବ। କିନ୍ତୁ ସେ ଲୋକର ମୃତ୍ୟୁ ଘଟିଲା। ଆପଣ ଜାଣିଛନ୍ତି କି କାରଖାନାରେ ମରିବା ଦ୍ୱାରା, ଆକ୍ସିଡେଣ୍ଟ ହେବା ଦ୍ୱାରା ଏମଏଲସି ଦାଖଲ କରାଯାଉଛି, ପୋଲିସ ଏଫଆଇଆର ହଉଛି। ସେ ଜିନିଷଟା ଆପଣ ନ କରି ଆପଣଙ୍କର ହସ୍ପିଟାଲରେ ତାର ଟ୍ରିଟମେଣ୍ଟ ନେଲେ। ଟ୍ରିଟମେଣ୍ଟ ନେଉଥିବା ଅବସ୍ଥାରେ ସେ ଶ୍ରମିକ ଭାଇର ମୃତ୍ୟୁ ଘଟିଲା। ତା ପରିବାର ପାଇଁ ଆପଣ କ'ଣ କରିଛନ୍ତି? ତା ପରିବାର ପାଇଁ ସେଠୁ କେତେ ଟଙ୍କା ଆଣିକିରି ଆପଣ ଦେଇଛନ୍ତି ତାଙ୍କର ପରିବାରର ଚଳନ ପୋଷଣ ପାଇଁ? ତାପରେ ପରେ ଆମେ ଜାଣିଛୁ କି ପ୍ରମୁଖ ପାର୍କରେ ହେଲେ ଗୋଟିଏ ଆକ୍ସିଡେଣ୍ଟ ହେଇଥିଲା। ସେଠି ଆପଣ ବାବୁ ଭଳିଆ ଯାଇ, ଗାଡ଼ିରେ ଯାଇକିରି ସେଇଠି ଲୋକକୁ ମିଥ୍ୟା କଥାରେ ଏତିକି ଟଙ୍କା ମିଳିବ, ସେତିକି ଟଙ୍କା ମିଳିବ ଆପଣ କହିକିରି ସେଠୁ ପଳେଇ ଆସିଲେ। ସେ ପରିବାରକୁ ଆପଣ କ'ଣ ଦିଲେଇଛନ୍ତି? କ'ଣ କରିଛନ୍ତି ସେମାନଙ୍କ ପାଇଁ? ସେ 5 ଦିନ ପର୍ଯ୍ୟନ୍ତ ସେ ଲାଶ ସଢିଲା ସେଠି। ଆପଣ କି ପ୍ରକାରର ସାହାଯ୍ୟ କଲେ? ଆପଣ ବାବୁଙ୍କ ଭଳିଆ ସମସ୍ତଙ୍କୁ ଅଲଗା ଅଲଗା ମାଧ୍ୟମରେ ଲୋକକୁ ବେହେକେଇ ଦଉଛନ୍ତି। ଯିଏ ଭଲ କାମ କରୁଥିବ, ଯିଏ ଲୋକକୁ କମ୍ପନସେସନ ଦିଲେଇ ପାରୁଥିବ ତାର କାମରେ, ତା ମଝିରେ ଆସିକିନି ଆପଣ